କିଛି ଦିନ ପରେ ଯେଉଁମାନେ ମନେ ପଡ଼ନ୍ତି ସେମାନେ ପ୍ରିୟଜନ ହୋଇପାରିଥାନ୍ତି କିମ୍ବା ଅପ୍ରିୟଜନ ହୋଇପାରିଥାନ୍ତି। କିଛି ଦିନ ପରେ ଯେଉଁ ସବୁ କଥା ମନେ ପଡ଼େ ସେଗୁଡ଼ିକ ସୁଖ ଦେଇପାରିଥାନ୍ତି କିମ୍ବା ଦୁଃଖ ଦେଇପାରିଥାନ୍ତି। କିଛି ଦିନ ପରେ ଯେଉଁ ସବୁ କାର୍ଯ୍ୟ ମନେ ପଡ଼େ ସେଗୁଡ଼ିକ ପୁଣ୍ୟ ହୋଇପାରିଥାନ୍ତି କିମ୍ବା ପାପ ହୋଇପାରିଥାନ୍ତି। କିଛି ଦିନ ପରେ ଯେଉଁ ସବୁ ଦ୍ରବ୍ୟ ମନେ ପଡ଼େ ସେଗୁଡ଼ିକ ମୂଲ୍ୟବାନ ହୋଇପାରିଥାନ୍ତି କିମ୍ବା ମୂଲ୍ୟହୀନ ହୋଇପାରିଥାନ୍ତି।